ଯେଉଁଠି ଦୁନିଆର ସବୁଠୁ ଅଧିକ ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଥାଏ, ଯେଉଁଠି ଧନୀ ଗରିବ ଉଚ୍ଚ ନିଚ୍ଚର ଭେଦଭାବ ନଥାଏ, ଯେଉଁଠି ମାନବ ଧର୍ମକୁ ପ୍ରାଧାନ୍ୟ ଦିଆଯାଏ, ଯେଉଁଠି ନଦୀକୁ ମା'ର ମାନ୍ୟତା ଦିଆଯାଏ ଓ ତା'ର ପୂଜାର୍ଚ୍ଚନା କରାଯାଏ, ସେହି ଦିବ୍ୟ ଏବଂ ଅଲୌକିକ ମେଳାର ନାଁ ହେଲା ମହାକୁମ୍ଭ ମେଳା। ଚଳିତ ବର୍ଷ 2025ରେ ଏହି ମେଳାଟି ପ୍ରୟାଗରାଜ ସହରରେ 13 ଜାନୁଆରୀରୁ ଆରମ୍ଭ ହୋଇ 26 ଫେବୃଆରୀରେ ଶେଷ ହୋଇଥିଲା। ତେବେ ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା ନ କରି ଆମେ ମଧ୍ୟ ମହାକୁମ୍ଭ ମେଳାରେ ସାମିଲ ହେବା ପାଇଁ ପ୍ରୟାଗରାଜ ଅଭିମୁଖେ ଆମର ଯାତ୍ରା ଆରମ୍ଭ କଲୁ। ଆମର ଯାତ୍ରା ଆରମ୍ଭ ହୁଏ 15 ଫେବୃଆରୀ 2025ରେ ବଲାଙ୍ଗୀର ଜଙ୍କସନରୁ ସକାଳ 10:30 ସମୟ। ଅନେକ ସଂଖ୍ୟାରେ ଟ୍ରେନ ପ୍ରୟାଗରାଜ ଜଙ୍କସନକୁ ଆସୁଥିବା ଯୋଗୁଁ ଆମ ଟ୍ରେନଟି ପାଖାପାଖି 12 ଘଣ୍ଟା ବିଳମ୍ବରେ 16 ଫେବୃଆରୀ ରାତି ପ୍ରାୟ 9:30ରେ ପ୍ରୟାଗରାଜ ଜଙ୍କସନରେ ପହଞ୍ଚିଲା। ଟ୍ରେନ ଯାତ୍ରାଟି ଅତି ସୁଗମ ଓ ବ୍ୟୟ ସାପେକ୍ଷ ହୋଇଥିବା ଯୋଗୁଁ ପ୍ରୟାଗରାଜ ଜଙ୍କସନଟି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଗହଳିରେ ବ୍ୟସ୍ତବହୁଳ ଥିଲା। ଅନେକ ଶ୍ରଦ୍ଧାଳୁ ପ୍ଲାଟଫର୍ମ ବାହାରେ ହିଁ ଖୋଲା ଆକାଶ ତଳେ ତାଙ୍କ ରାତ୍ରି ଯାପନ କରୁଥିଲେ। କାନ୍ଥମାନଙ୍କରେ ଅଙ୍କିତ ହୋଇଥିବା ସୁନ୍ଦର ଚିତ୍ର ସହ ପ୍ରୟାଗରାଜର ମୁଖ୍ୟ ରାସ୍ତାକୁ ଅତି ସୁନ୍ଦର ଲାଇଟରେ ସଜା ଯାଇଥିଲା, ଯାହା ଦେଖିବା ପାଇଁ ଅତି ଚିତ୍ତାକର୍ଷକ ଲାଗୁଥିଲା। କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ ପ୍ରୟାଗରାଜ ପ୍ରଶାସନ ତରଫରୁ ତ୍ରିବେଣୀ ସଙ୍ଗମ ଅଞ୍ଚଳକୁ ବ୍ୟାରିକେଡିଂ କରାଯାଇଥିଲା। ଯେହେତୁ ଆମେ ବୁକ୍ କରିଥିବା ଲଜଟି ତ୍ରିବେଣୀ ସଙ୍ଗମର ନିକଟବର୍ତ୍ତୀ ଜାଗା ହୋଇଥିବା ଯୋଗୁଁ କୌଣସି ଅଟୋ ରିକ୍ସା ନେବାକୁ ରାଜି ହୋଇନଥିଲେ, ତେଣୁ ଆମେ ଚାଲି ଚାଲି ଆମ ଲଜକୁ ଗଲୁ। ନ୍ୟୁ ତ୍ରିବେଣୀ କଟେଜ ନାମକ ଏ ଲଜଟି ପ୍ରୟାଗରାଜର ରାମବାଗ ଅଞ୍ଚଳରେ ଅବସ୍ଥିତ। ଏଠୁ ତ୍ରିବେଣୀ ସଙ୍ଗମର ଦୂରତା ପାଖାପାଖି 4 କିଲୋମିଟର ଅଟେ। ଟ୍ରେନର ଲେଟ୍ ଆରାଇଭାଲ ଯୋଗୁଁ ଆମେ 16 ତାରିଖରେ ଆଉ ମହାକୁମ୍ଭ ମେଳା ଅଞ୍ଚଳକୁ ଯାଇପାରିଲୁ ନାହିଁ। ପରଦିନ ଭୋର ସକାଳୁ ଉଠି ଆମେ ନିକଟରେ ଥିବା ଗୋଟେ ଟି ଷ୍ଟଲରେ ଚା ବିସ୍କୁଟ ଖାଇ ଗୋଟେ ଅଟୋରେ ତ୍ରିବେଣୀ ସଙ୍ଗମ ନିକଟକୁ ଗଲୁ। ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଏମିତି ସମାଗମ ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ ଦେଖିଲି। ଯେଉଁପଟେ ଦେଖିଲେ ଖାଲି ଜନସମୁଦ୍ର ଓ ସେହି ସମୁଦ୍ରର ପ୍ରତି କଣିକାର ଏକମାତ୍ର ଉଦ୍ଦେଶ୍ୟ ମା ଗଙ୍ଗା, ମା ଯମୁନା ଏବଂ ମା ସରସ୍ୱତୀଙ୍କ ସଙ୍ଗମରେ ଥରେ ବୁଡ଼ ପକାଇବା ଏବଂ 144 ବର୍ଷରେ ଥରେ ହୋଇଥିବା ଏହି ମହାଜାଗତିକ ସଂଯୋଗରେ ନିଜକୁ ନିମଜ୍ଜିତ କରିବା। ନଦୀ ପାର ହେବା ପାଇଁ ପ୍ରଶାସନ ତରଫରୁ ପଣ୍ଟୁନ ବ୍ରିଜ ନିର୍ମାଣ କରାଯାଇଥିଲା। ଆମେ ବ୍ରିଜ ପାର ହୋଇ ନଦୀର ଅପର ପାର୍ଶ୍ୱରେ ଥିବା ଆଖଡ଼ାଶାଳା ବୁଲିବା ପାଇଁ ଗଲୁ। ଅନେକ ସାଧୁସନ୍ଥଙ୍କୁ ଦର୍ଶନ କରିବା ସହ ତାଙ୍କ ଆଶୀର୍ବାଦ ଆମେ ଭିକ୍ଷା କଲୁ। କୁମ୍ଭମେଳା ପ୍ରତି 12 ବର୍ଷରେ ଥରେ ପାଳିତ ହୋଇଥାଏ। ଭାରତର 4ଟି ସ୍ଥାନରେ କ୍ରମାନ୍ୱୟରେ ଏହି ମେଳାଟି ଅନୁଷ୍ଠିତ ହୋଇଥାଏ। ସେ ସ୍ଥାନମାନେ ହେଲା ମା ଗଙ୍ଗା ନଦୀ କୂଳରେ ଥିବା ହରିଦ୍ୱାରରେ, ଶିପ୍ରା ନଦୀ କୂଳରେ ଥିବା ଉଜ୍ଜୈନରେ, ଗୋଦାବରୀ ନଦୀ କୂଳରେ ଥିବା ନାସିକ ସହରରେ ଏବଂ ଗଙ୍ଗା ଯମୁନା ସରସ୍ୱତୀ ନଦୀର ସଙ୍ଗମ ହୋଇଥିବା ପ୍ରୟାଗରାଜରେ। ମାନ୍ୟତା ଅନୁଯାୟୀ ସୂର୍ଯ୍ୟ, ଚନ୍ଦ୍ର ଏବଂ ବୃହସ୍ପତିଙ୍କ ଏହି ସମୟରେ ଏକ ବିଶେଷ ମହାଜାଗତିକ ସ୍ଥିତି ହୋଇଥାଏ ଏବଂ ଜଳ ଉତ୍ତାପର ଏକ ସୁପରିବାହୀ ହୋଇଥିବା ଯୋଗୁଁ ମହାକୁମ୍ଭରେ ସ୍ନାନ କଲେ ଏହି କନସେନ୍ଟ୍ରେଟେଡ୍ ପ୍ଲାନେଟାରୀ ଏନର୍ଜି ଶରୀରରେ ସଞ୍ଚରିତ ହୋଇଥାଏ, ଯାହା ଶରୀରକୁ ବିଶୁଦ୍ଧ କରିବା ସହ ମନ, ବ୍ୟବହାର ଏବଂ ବଚନରେ ମଧ୍ୟ ଗୁଣାତ୍ମକ ପ୍ରଭାବ ପକାଇଥାଏ। ଆମେ ମଧ୍ୟ ତ୍ରିବେଣୀ ସଙ୍ଗମରେ ସ୍ନାନ କରିବା ପାଇଁ ସଙ୍ଗମ ଘାଟକୁ ଗଲୁ।
सो फ्रेंड्स आम एछेन संगम जी बार लगे तो बाहर तो न बाकी जेहेतु आज बोट बंद अच्छे समस्ते संगम ठीक साइड रे गाधुचन आप देखिपे चारि तरह दृश्य पूरा खतरनाक पूरा अच्छे कारण समस्ते जाति धर्म वर्ण निर्विशेष रे समस्ते मिसिकिना गोटे जगार मिसिकिना गाधुचन ये भितर छोट बड़ धनी गरीब फरक नहीं ना समस्ते मिसिकिना गाधुचन बहुत ही सुंदर वातावरण अच्छे ये जगह बुड़ पकाल बहुत आनंद लगला आशा करुँचे आपण मानक भी भल लगुवा तो इन आउ थे आम बुड़ पकईकिना एछन आमर नेक्स्ट अपडेट मुझे आपको देमी काଣା हो मात्र समय स्वल्पता जो आम आउ विशेष किछि एक्सप्लोर एवं एक्सपीरियंस करि पारिलु नाही एवं संध्यारे थिबा ट्रेन रे आमे आमर रिटर्न जर्नी आरंभ कलु। सतरे ए यात्राटी मो पाई सबुदिन पाई एक अभूला स्मृति होई रहीगला। आशा करुछि ए भिडियोटी आपण मानकु भल लागिथिबो। थैंक्स फॉर वाचिंग। हर हर गंगे हर हर महादेव।